ବାପା ଆମର ବରା ପାଇଁ ସାମାନ ବଳି ପଡିଛି କଣ କରିବା? ହରେ ସୁକୁଟା କଣ କହିଲୁ? ବରା ପାଇଁ ସାମାନ ଗୁଡାକ ଅଧିକା ଭେଦେଇ ଦେଇଛୁ। ହରେ ତୋତେ ଏତେ ସବୁ ଜିନିଷ ଭେଦେଇବାକୁ କିଏ କହୁଥିଲା? ଯାଇନାଉ ଆଜି ପାଗ ଭଲ ନାହିଁ ବୋଲି ବେପାର ହବ ନାହିଁ। ଇଏ ମନେ ମନେ ଇଏ ଟୁକା ସବୁ ଭେଦେଇ ଦଉଛି ରେ। ହରେ ସୁକୁଟା ମୋ କଥା ଥରୁଟେ ଶୁଣୁ। ସେ ବାସି ଜିନିଷ ସବୁ ଆଜି ଭେଦେଇକି ବାଟିକି ନେଇ ଆସିବୁ। ସଞ୍ଜ ବେଳକୁ ବରା କରିଦେଲେ କୁଆଡେ ସେଲ୍ ହେଇଯିବ ରେ। ଆଉ କଣ ସେ ଜିନିଷ ଗୁଡାକ ନଷ୍ଟ କରିବୁ? ନାଇଁ ରେ। ଆ ବାପା ମୋ କଥା ଟିକେ ଶୁଣ। ଇଏ ବାସି ଜିନିଷ ଲୋକମାନଙ୍କୁ ଖାଇବାକୁ ଦେଲେ ଲୋକମାନଙ୍କ ଦେହ ଖରାପ ହେଇଯିବ। ମୁଁ ସେ ବାସି ଜିନିଷ ବିକ୍ରି କରିପାରିବିନି। କଣ କହିଲୁ? ବାସି ଜିନିଷ ବେପାର କରିବୁ ନାହିଁ? ତ ଜ୍ଞାତରେ କିଏ ବେପାର କରିଥିଲା? ଘୋଡ଼ା ଯଦି ଘାସ ସାଙ୍ଗରେ ମିତ୍ର କରିବ କଣ ବାଲି ଖାଇ ବଞ୍ଚିବ? ତୁ ତୋର ଆସିବା ଦରକାର ନାହିଁ। ଆଜି ସଞ୍ଜ ବେଳେ ଦୋକାନରେ ମୁଁ ରହିବି ରେ। ସବୁ ଟଙ୍କା ବେପାର କରିକି ନେଇକି ଯିବି। ଉଟା ଧନ୍ଦା ଚଲେଇଛି ବାପକୁ ସବୁବେଳେ ଲସରେ ପକଉଛି। ବାପା ତମେ ତମର ବେପାର କର, ମୁଁ ଘରକୁ ଯାଉଛି। ହରେ ଜଟିଆ ଆଜି ସଞ୍ଜବେଳଟାରୁ କଣ ଭାରି ଜୋରେ ଭୋକ ଲାଗିଲାଣି? ଚାଲେ ରେ ବାପା ଚାଲେ। ଭୀମା ଦାଦି ଦୋକାନରୁ କଣ ଦିଟା ଟିଫିନ କରିଦେଇ ଯିବା। ଆରେ ଅଂଶୀ ମୋ ଦେହରେ ତେଲ ବାଜି ଯିବ ନାହିଁ। ତୁ ତୋର ତେଲ ବାଜି ଖା, ମୁଁ ଏଠି ବସିଛି। ହରେ ଜଟିଆ ଏମିତି କେମିତି ହବ ମ? ଗୋଟେ ସାଙ୍ଗଟା ସର୍ଦାର ଡାକୁଛି, ତୁ ଖାଇବନି ବୋଲି ମନା କରୁଛୁ। ହରେ 10 ଟଙ୍କାରେ ଖାଇଲେ କଣ ତୋ ପେଟ ଫାଟି ଯାଉଛି? କହିଲା କଣ ମୋ ଦେହରେ ଯିବନି। ଚାଲେ ରେ ବାପା ଚାଲେ, 10 ଟଙ୍କା ଲେଖାରେ ଖାଇଦେଇ ଆସିବା। ହଉ ଅଂଶୀ ଚାଲେ ଚାଲେ ଶୀଘ୍ର ଚାଲେ। ହେଇଟି ଦାଦି କଣ ଗରମା ଗରମ ବରା କରିଛ? ହଉ ମତେ 10 ଟଙ୍କାର, ଜଟିଆକୁ 10 ଟଙ୍କାରେ ଦେ ବାପା। ଭାରି ଜୋରେ ଭୋକ ଲାଗିଲାଣି ଆଉ। ବାପା ଇଏ ସାଙ୍ଗେ ସାଙ୍ଗେ କଡେଇରୁ କାଢି ଦଉଛି ରେ। 5 ମିନିଟ୍ ଅପେକ୍ଷା କର। ହଏ ଦାଦି ତମ ବରା କଣ ଆଜି ଆମ୍ବିଳିଆ ଲାଗୁଛି? କଣ ବାସି ମିଶେଇ ଦେଇଛ କି? କେବେଠୁ ଏମିତି ବାସି ମିଶେଇଲଣି ମ? ହଏ ଦାଦି ଏ ବାସି ଜିନିଷ ଖାଇବାକୁ ଦେଇ ଲୋକମାନଙ୍କ ପେଟ ମୁଣ୍ଡ ଖରାପ କରୁଛ। ମୁଁ ପଇସା ଦେବିନି ରେ ବାପା। କଣ କହିଲୁ? ପଇସା ଦବୁ ନାହିଁ? ମୋ ଜିନିଷ ଖାଇଛୁ ମାନେ ପଇସା ଦବୁ ରେ। ସେ ପାଠ ହେଇପାରିବ ନାହିଁ। ଗାଁରେ ପଞ୍ଚାୟତ ବସେଇ ସବୁ ଟଙ୍କା ନେବି। କଣ ଭାବୁଛୁ କି ମତେ? କଣ କହିଲୁ? ପଇସା ପଇସା ନା ମଉସା ମ? ପଇସା ପଇସା କିଛି ନାହିଁ ରେ ବାପା। ହରେ ଜଟିଆ ଚାଲେ ରେ ବାପା ଚାଲେ, ଏଠୁ ପଳେଇବା ଆଉ। କିଏ ବର୍ଷା ପାଗରେ ମତେ ଝାଡା ଲାଗିଲାଣି ରେ ବାପା। ଲାଗୁଛି ଭୀମା ଦାଦି ବାସି ବରା ଖାଇବାକୁ ଦେଇଦେଲା। ଆଉ ଏମିତି କୋଉଠି ବାସି ବରା ଖାଇବେନି କି ଲୋକ ହସା ହେବେନି। ହରେ ଜଟିଆ ତୁ ତୋର ଆସ୍ତେ ଆସ୍ତେ ଆସେ ରେ ବାପା, ମୁଁ ମୋର ଯାଉଛି କୋଉଠି ପୋଖରୀ ପାଣି ବସିବି ଆଉ। ଆପଣ ମାନେ ଯଦି କୋଉଠି ବାସି ଖାଦ୍ୟ ଖାଉଛନ୍ତି ତାହେଲେ ଦେଖି ଚାହିଁକି ଖାଆନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ହେବେ ଆଉ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡିଓରେ ଆଉ।